ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆଜି ଅଗଷ୍ଟ 18 ତାରିଖ ରବିବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡିଓଟିକୁ ସମସ୍ତେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ ଆଉ ଡେର୍ ନ କରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଚାଲନ୍ତୁ ପ୍ରଥମ ବଡ଼ ଖବର ଦେଖନ୍ତୁ। ଡାକ୍ତରଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ, କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। କୋଲକାତାର ଆରୋଜିକର ମେଡିକାଲ କଲେଜରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ମାମଲାରେ ନ୍ୟାୟ ଦାବି କରି ଦେଶବ୍ୟାପୀ ଡାକ୍ତରମାନେ ବିକ୍ଷୋଭରେ ସାମିଲ ହୋଇଛନ୍ତି। ଓଡ଼ିଶାର ସ୍ୱାସ୍ଥ୍ୟସେବା ଗୁରୁତର ଭାବେ ପ୍ରଭାବିତ ହୋଇଛି। ଏନେଇ ଓଡ଼ିଶା ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି ଯେ ଡାକ୍ତରଙ୍କ ସୁରକ୍ଷା ଏବଂ ନିରାପତ୍ତା ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ଡାକ୍ତରଙ୍କ ସୁରକ୍ଷା ଆମର ପ୍ରାଥମିକତା ମଧ୍ୟରୁ ଗୋଟିଏ ଏବଂ ଆମେ ସେମାନଙ୍କୁ ସୁରକ୍ଷା ଦେବାକୁ ପ୍ରତିଶ୍ରୁତିବଦ୍ଧ ବୋଲି ସେ କହିଛନ୍ତି। ତେବେ ଡାକ୍ତରଙ୍କ ପ୍ରତିବାଦ ନେଇ ବିଭାଗ ନଜର ରଖିଛି, ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବ ବୋଲି ମନ୍ତ୍ରୀ ପ୍ରକାଶ କରିଛନ୍ତି। ଚାରନ୍ତ ଏକ ଦୁଃଖଦ ଖବର ଦେଖନ୍ତୁ। ବିଲରେ କାମ କରୁଥିବା ବେଳେ ବଜ୍ରପାତରେ ଦମ୍ପତିଙ୍କ ସମେତ ତିନି ମୃତ। ବିଲରେ ଚାଷ କାମ କରୁଥିବା ବେଳେ ବଜ୍ରପାତରେ ଟଳିପଡ଼ିଲେ ତିନି ଚାଷୀ। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଞ୍ଚଳରେ ଦମ୍ପତିଙ୍କ ମୃତ୍ୟୁ ଘଟିଥିବା ବେଳେ ଭଦ୍ରକ ଜିଲ୍ଲା ଆଗରପଡ଼ା ଅଞ୍ଚଳରେ ଜଣେ ଚାଷୀଙ୍କ ଜୀବନ ଯାଇଛି। ଅନ୍ୟ ଜଣେ ଚାଷୀ ମେଡିକାଲ ବେଡ୍ରେ ଜୀବନ ସହିତ ସଂଘର୍ଷ କରିଛନ୍ତି। ବୈଶିଙ୍ଗା ଥାନା ସିଙ୍ଗାରପୁରର ଗାଁ ଲକ୍ଷ୍ମଣ ମୁର୍ମୁ ତାଙ୍କ ପତ୍ନୀ ସାକର ମୁର୍ମୁ ବିଲକୁ କାମ କରିବା ପାଇଁ ଯାଇଥିଲେ। ଅପରାହ୍ନରେ ବିଲରେ ତଳି ରହିଲା ବେଳେ ହଠାତ୍ ବଜ୍ରପାତ ହୋଇଥିଲା। ତେବେ ଆଖପାଖ ବିଲରେ କାମ କରୁଥିବା ଚାଷୀମାନେ ସେମାନଙ୍କୁ ଉଦ୍ଧାର କରି ବେତନଟି ମେଡିକାଲରେ ଭର୍ତ୍ତି କରିଥିଲେ, ହେଲେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ତା ସହିତ ଦେଖନ୍ତୁ, 24 ଘଣ୍ଟାରେ ଆଳୁ ସମସ୍ୟା ଦୂର ନ ହେଲେ ଧାରଣା ଦିଆଯିବ। ରାଜ୍ୟରେ ଦେଖାଯାଇଥିବା ଆଳୁ ସଂକଟ ନେଇ ସବୁଠି ଅସନ୍ତୋଷ ପ୍ରକାଶ ପାଇବାକୁ ଲାଗିଛି। ଆଳୁ ସମସ୍ୟା ନେଇ ସରକାରଙ୍କ 24 ଘଣ୍ଟାର ମହଲତ ଦେଇଛି ନାଗରିକ ସୁରକ୍ଷା ମଞ୍ଚ। ଆସନ୍ତା 24 ଘଣ୍ଟାରେ ସଂକଟ ଦୂର ନ ହେଲେ ମୁଖ୍ୟମନ୍ତ୍ରୀ ବାସଭବନ ଆଗରେ ଧାରଣାରେ ବସିବାକୁ ଚେତାବନୀ ଦିଆଯାଇଛି। ମାସେ ହେଲାଣି ଆଳୁ ସଂକଟ ଲାଗି ରହିଛି। 100 ଟଙ୍କା 3 କିଲୋ ଆଳୁ ଗୋଟିଏ ଦିନ ସରକାର ଚୁପ୍ ବସିଛନ୍ତି। ଆଳୁ ପ୍ରତ୍ୟେକ ସାଧାରଣ ଲୋକଙ୍କ ଆବଶ୍ୟକତା, ଦିନେ ଅଧେ ଆଳୁ ଦେଶ ଅଫିସରମାନେ ଫଟୋ ଉଠାଉଥିଲେ, ଏବେ ଅଫିସର କୁଆଡ଼େ ଗଲେ ପ୍ରଶ୍ନ କରିଛନ୍ତି ନାଗରିକ ସୁରକ୍ଷା ମଞ୍ଚର ସଭାପତି। ପରବର୍ତ୍ତୀ ଖବର ଦେଖନ୍ତୁ। ପୁଣି ଏକ ବ୍ୟାଙ୍କ ଉପରେ ଆର୍ବିଆଇର ଆକ୍ସନ୍। 2 ଫାଇନାନ୍ସ କମ୍ପାନୀ ଉପରେ ମଧ୍ୟ ହେଲା କାର୍ଯ୍ୟାନୁଷ୍ଠାନ। ବ୍ୟାଙ୍କିଂ ନିୟମ ଉଲ୍ଲଂଘନ ଓ ଅନ୍ୟ କିଛି କାରଣରୁ ଅନେକ ସମୟରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଆର୍ବିଆଇ ପକ୍ଷରୁ କିଛି ବ୍ୟାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାଏ। ଏଭଳି ସ୍ଥିତିରେ କେନ୍ଦ୍ରୀୟ ବ୍ୟାଙ୍କ କିଛି ବ୍ୟାଙ୍କର ଲାଇସେନ୍ସ ରଦ୍ଦ କରିବା ସହିତ ଆଉ କିଛି ବ୍ୟାଙ୍କ ଉପରେ ଜରିମାନା ଲାଗୁ କରିଥାଏ। ଗତ ମାସରେ ଆର୍ବିଆଇ ଏକାଧିକ ବ୍ୟାଙ୍କର ଲାଇସେନ୍ସ ରଦ୍ଦ କରିଥିବା ସହ କିଛି ବ୍ୟାଙ୍କ ଉପରେ ଜରିମାନା ଲାଗୁ କରିଥିଲା କେନ୍ଦ୍ରୀୟ ବ୍ୟାଙ୍କ। ତେବେ ଏହା ମଧ୍ୟରେ ପୁଣି ଏକ ବ୍ୟାଙ୍କ ଓ 2 ଫାଇନାନ୍ସ କମ୍ପାନୀ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଆର୍ବିଆଇ। କେଆଇସି ସମେତ କିଛି ନିୟମ ଉଲ୍ଲଂଘନ କାରଣରୁ ବ୍ୟାଙ୍କ ମହାରାଷ୍ଟ୍ରରେ ଆର୍ବିଆଇ 1.27 କୋଟି ଟଙ୍କାର ଜରିମାନା ଲାଗୁ କରିଛି। ସେହିପରି ହିନ୍ଦୁଜା ଲେଲାଣ୍ଡ ଫାଇନାନ୍ସ ଲିମିଟେଡ୍ ଉପରେ କେୱାଇସି ନିୟମ ଉଲ୍ଲଂଘନ 2016ର ପ୍ରାବଧାନକୁ ନ ମାନିବା କାରଣରୁ 4.90 ଲକ୍ଷ ଟଙ୍କାର ଜରିମାନା ଲାଗୁ କରାଯାଇଛି। ଆଗକୁ ଖବର ଦେଖନ୍ତୁ। ଆସିଷ୍ଟାଣ୍ଟ କମିଶନର ବିନୟ ଭୂଷଣ ତ୍ରିପାଠୀଙ୍କ ବିପୁଳ ସମ୍ପତ୍ତି ଠାବ। ଆସିଷ୍ଟାଣ୍ଟ କମିଶନର ବିନୟ ଭୂଷଣ ତ୍ରିପାଠୀଙ୍କ ବିପୁଳ ସମ୍ପତ୍ତି ଠାବ ଯାଜପୁର ସିଟି ଆଣ୍ଡ ଜିଏସ୍ଟି ଏନ୍ଫୋର୍ସମେଣ୍ଟ ଅତିରିକ୍ତ କମିଶନର ବିନୟ ଭୂଷଣ ତ୍ରିପାଠୀଙ୍କ ଘରେ ଭିଜିଲାନ୍ସ ରେଡ୍ ବେଳେ ଭୁବନେଶ୍ୱର କଟକରେ 2 କୋଠା ଠାବ କରିଛି ଭିଜିଲାନ୍ସ। ସେହିପରି ଭୁବନେଶ୍ୱର କଟକରେ 2 ଦାମିକା ପ୍ଲଟ୍ ଥିବା ବେଳେ ଚଢ଼ାଉ ବେଳେ ତାଙ୍କ ଘରୁ 850 ଗ୍ରାମ ସୁନା ମିଳିଛି। ଏଥିସହ 2.86 କୋଟିର ଜମା 1.21 ଲକ୍ଷର ନଗଦ କ୍ୟାସ୍ ମିଳିଛି। ତେବେ ଚଢ଼ାଉ ଜାରି ରହିଥିବାରୁ ଆଗକୁ ସମ୍ପତ୍ତି ଆହୁରି ବଢ଼ିବା ନେଇ ସମ୍ଭାବନା ରହିଛି। ଭୁବନେଶ୍ୱର ଖୋର୍ଦ୍ଧା ସମେତ 5 ସ୍ଥାନରେ ଚାଲିଛି ଏକାକାଳୀନ ଚଢ଼ାଉ। ସୂଚନା ଅନୁସାରେ ସରକାରୀ ଟିକସ ହେରଫେର ଅଭିଯୋଗରେ ଶନିବାର ସକାଳୁ ଯାଜପୁର ସିଟି ଆଣ୍ଡ ଜିଏସ୍ଟି ଏନ୍ଫୋର୍ସମେଣ୍ଟ ଅତିରିକ୍ତ କମିଶନର ବିନୟ ଭୂଷଣ ତ୍ରିପାଠୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ତାଙ୍କ ବିରୋଧରେ ପ୍ରାୟ 5.85 ଲକ୍ଷ ରାଜସ୍ୱ ହେରଫେର କରିଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱର ଖୋର୍ଦ୍ଧା ସମେତ 5 ସ୍ଥାନରେ ଏକାକାଳୀନ ଚଢ଼ାଉ ଜାରି ରହିଛି। ଚାଲନ୍ତୁ ଖବର ଅଛି। ମଧ୍ୟାହ୍ନ ଭୋଜନ ଖାଇ 60 ପିଲା ଗୁରୁତର, ଝାରସୁଗୁଡ଼ା ଜମେରା ୟୁଜିଏମ୍ଇ ସ୍କୁଲ ଘଟଣା। ଝାରସୁଗୁଡ଼ା ଜମେରା ୟୁଜିଏମ୍ଇ ସ୍କୁଲରେ ମଧ୍ୟାହ୍ନ ଭୋଜନ ଖାଇ 60 ଶିଶୁ ଗୁରୁତର। ଗୁରୁତରଙ୍କୁ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମଧ୍ୟାହ୍ନ ଭୋଜନ ଖାଇବା ପରେ ଛାତ୍ରଛାତ୍ରୀମାନଙ୍କ ସ୍ୱାସ୍ଥ୍ୟ ଖରାପ ହୋଇଯାଇଥିଲା। ସଙ୍ଗେ ସଙ୍ଗେ ଛାତ୍ରଛାତ୍ରୀଙ୍କୁ ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇ ଚିକିତ୍ସା କରାହେଉଛି। ଚାଲନ୍ତୁ ଏକ ଖୁସି ଖବର ଦେଖନ୍ତୁ। ରାସନ କାର୍ଡ ହିତାଧିକାରୀ ପାଇବେ ଚାଉଳ ସହ ଗହମ। ଏଣିକି ରାସନ କାର୍ଡ ହିତାଧିକାରୀଙ୍କୁ ଚାଉଳ ସହ ଗହମ ମିଳିବ। ମୁଣ୍ଡପିଛା ମାସକୁ 4 କିଲୋ ଚାଉଳ ଓ 1 କିଲୋ ଗହମ ମିଳିବ ବୋଲି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣ ଚନ୍ଦ୍ର ପାତ୍ର ଘୋଷଣା କରିଛନ୍ତି। ମନ୍ତ୍ରୀ କହିଛନ୍ତି ଲୋକଙ୍କ ଗହମ ଚାହିଦାକୁ ଦୃଷ୍ଟିରେ ରଖି ଏହି ଦାବି ରଖାଯାଇଛି। ରାସନ କାର୍ଡ ହିତାଧିକାରୀଙ୍କୁ ମିଳୁଥିବା ଚାଉଳର 20% ଗହମ ମିଳିବ। ତେବେ ପୂର୍ବରୁ ରାସନ କାର୍ଡ ହିତାଧିକାରୀଙ୍କୁ ଚାଉଳ ସହ ମିଳୁଥିବା ଗହମକୁ ବନ୍ଦ କରିଦେଇଥିଲେ ପୂର୍ବ ସରକାର। ଅଧିକ ଚାଉଳ ଦେବାକୁ କେନ୍ଦ୍ରକୁ ଦାବି କରାଯିବା ପରେ ଗହମ ଯୋଗାଣକୁ ବନ୍ଦ କରିଦିଆଯାଇଥିଲା। ପୂର୍ବ ସରକାର ଗହମକୁ ବନ୍ଦ କରି ରାସନ କାର୍ଡ ହିତାଧିକାରୀଙ୍କୁ କେବଳ ଚାଉଳ ଯୋଗାଇ ଦେଉଥିଲେ। ଏବେ ରାସନ କାର୍ଡ ହିତାଧିକାରୀଙ୍କୁ ଚାଉଳ ସହ ଗହମ ଦେବାକୁ ମନ୍ତ୍ରୀଙ୍କ ସହ ଆଲୋଚନା କରାଯାଇଛି। ହିତାଧିକାରୀମାନେ ଚାଉଳ ସହ ଗହମ ପାଇବେ। ଗତ ବିଜେଡି ସରକାର 2020ରୁ 2021 ମସିହାରୁ ରାଜ୍ୟରେ ହିତାଧିକାରୀଙ୍କୁ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଗହମ ଦେବା ବନ୍ଦ କରିଦେଇଥିଲେ। ନିର୍ଦ୍ଧାରିତ ଗହମ କଟା ଖର୍ଚ୍ଚ କରିବାରେ ବିଫଳ ତତ୍କାଳୀନ ବିଜେଡି ସରକାର ରାଜ୍ୟରେ ହିତାଧିକାରୀଙ୍କୁ କେବଳ ଚାଉଳ ଦେବା ପାଇଁ ସେତେବେଳେ ନିଷ୍ପତ୍ତି ନେଇଥିଲେ। ଆଗକୁ ଖବର ଦେଖନ୍ତୁ। ଅମିନ ପଦ ସଂଖ୍ୟାକୁ ନେଇ ଓଏସ୍ଏସ୍ସି ଜାରି କଲା କରିଞ୍ଜେଣ୍ଡମ୍। ଗତ ମାର୍ଚ୍ଚ ମାସରେ ରାଜ୍ୟ
ସରକାରଙ୍କ ବିଭିନ୍ନ ବିଭାଗରେ ପଦ ପୂରଣ ନେଇ ମିଳିତ ଉଚ୍ଚ ମାଧ୍ୟମିକ ସ୍ତରୀୟ ନିଯୁକ୍ତି ପରୀକ୍ଷା ପଦସେବାର ବିଜ୍ଞପ୍ତି ଜାରି ହୋଇଥିଲା। ପ୍ରାର୍ଥୀମାନେ ବିଭିନ୍ନ ପଦ ପାଇଁ ଆବେଦନ କରିଥିବା ବେଳେ ଏହା ମଧ୍ୟରେ ଅମିନ ପଦ ସଂଖ୍ୟାକୁ ନେଇ ଆସିଛି ଏକ ବଡ଼ ଖବର। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଓଏସ୍ଏସ୍ସି ତରଫରୁ ଅମିନ ପଦ ସଂଖ୍ୟାକୁ ନେଇ କନିଜେଣ୍ଡମ୍ ଜାରି କରାଯାଇଛି। ଏହି ପଦରେ ଆବେଦନ କରିଥିବା ପ୍ରାର୍ଥୀମାନେ ଏନେଇ ଅବଗତ ହେବା ନିହାତି ଜରୁରୀ। ସୂଚନାଯୋଗ୍ୟ ଯେ ଅମିନ ଆୟୁର୍ବେଦିକ ଆସିଷ୍ଟାଣ୍ଟ, ହୋମିଓପାଥିକ ଆସିଷ୍ଟାଣ୍ଟ, ୟୁନାନି ଆସିଷ୍ଟାଣ୍ଟ, ଜୁନିୟର ମତ୍ସ୍ୟ ଟେକ୍ନିକାଲ ଆସିଷ୍ଟାଣ୍ଟ, କେୟାରଟେକର ପଦକୁ ନେଇ ପ୍ରାର୍ଥୀମାନେ ଅନ୍ଲାଇନ୍ରେ ଆବେଦନ କରିଥିଲେ। ରାଜ୍ୟ ସରକାରଙ୍କ 6ଟି ବିଭାଗରେ ଏହି ସପ୍ତମ ପଦ ପୂରଣ ହେବ। ଜୁଲାଇ 21ରେ ଏହି ସପ୍ତମ ପଦ ପାଇଁ ପ୍ରିମିନାଲି ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ପରୀକ୍ଷାରେ ସାମିଲ ହେବା ନେଇ କିଛି ପ୍ରାର୍ଥୀଙ୍କୁ ସର୍ଟ ଲିଷ୍ଟ କରାଯାଇଥିଲା। ପରବର୍ତ୍ତୀ ଖବର ଦେଖନ୍ତୁ। ଖୁବ୍ଶୀଘ୍ର ସ୍ୱତନ୍ତ୍ର ବାଟାଲିୟନ ଶ୍ରୀମନ୍ଦିର ସୁରକ୍ଷା ଦାୟିତ୍ୱରେ ନିୟୋଜିତ କରାଯିବ। ଶୁକ୍ରବାର ନୂଆ ପୋଲିସ ଡିଜି ଭାବେ ଦାୟିତ୍ୱ ନେବା ପରେ ଶନିବାର ପୁରୀ ଯାଇ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ୱାଇପି ଖୁରାନିଆ। ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ମହାଲକ୍ଷ୍ମୀ, ମା ବିମଳା ଏବଂ ପାର୍ଶ୍ୱବର୍ତ୍ତୀ ଦେବାଦେବୀଙ୍କୁ ଦର୍ଶନ କରିଛନ୍ତି ପୋଲିସ ଡିଜି। ମହାପ୍ରଭୁଙ୍କ ଦର୍ଶନ ପରେ ଖୁରାନିଆ କହିଛନ୍ତି ଯେ ମୁଁ ଭାଗ୍ୟଶାଳୀ ବୋଲି ମୋତେ ପୋଲିସ ଡିଜି ଭାବେ ଦାୟିତ୍ୱ ଦିଆଯାଇଛି। ମନ୍ଦିର ସୁରକ୍ଷା ସର୍ବୋପରି, ମନ୍ଦିର ପାଇଁ ଯାହା ସୁରକ୍ଷା ଯୋଗାଇବା କଥା ତାହା ଯୋଗାଇ ଦିଆଯାଇଛି, ଆଗକୁ ମଧ୍ୟ ଦିଆଯିବ ଏବଂ ବିଭିନ୍ନ ସମୟ ଏହାକୁ ରିଭ୍ୟୁ କରାଯାଉଛି। ଶ୍ରୀମନ୍ଦିର ସୁରକ୍ଷା ଭାର ଆମ ଉପରେ ଅଛି, ଆମେ ଏହାକୁ ସୁଚାରୁ ରୂପେ ତୁଲାଇବୁ ବୋଲି ସେ କହିଛନ୍ତି। ଡିଜି ଆହୁରି କହିଛନ୍ତି ଯେ ସ୍ୱତନ୍ତ୍ର ବାଟାଲିୟନ ଶ୍ରୀମନ୍ଦିର ସୁରକ୍ଷା ଦାୟିତ୍ୱରେ ନିୟୋଜିତ କରାଯିବ। ଭକ୍ତଙ୍କ ସୁରକ୍ଷା ଓ ଶ୍ରୀମନ୍ଦିର ସୁରକ୍ଷା ପ୍ରାଥମିକତା ରହିବ। ସୁରକ୍ଷା ଉପରେ ସମସ୍ତଙ୍କ କାର୍ଯ୍ୟକୁ ରିଭ୍ୟୁ କରାଯିବା ସହ ଭକ୍ତଙ୍କ ସୁରକ୍ଷା ଓ ଶ୍ରୀମନ୍ଦିର ସୁରକ୍ଷା ପ୍ରାଥମିକତା ରହିବ। ସୁରକ୍ଷା ଉପରେ ସମସ୍ତ କାର୍ଯ୍ୟକୁ ରିଭ୍ୟୁ କରିବି, ଯାହା ଆବଶ୍ୟକ ପଦକ୍ଷେପ ତାହା ନିଆଯିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଡିଜିପି ୱାଇବି ଖୁରାନିଆ। ଚାଲନ୍ତୁ, ଖବର ଅଛି ସରକାରଙ୍କ ବଡ଼ ନିଷ୍ପତ୍ତି, ଏଣିକି ବିଦ୍ୟାଳୟକୁ ଏସବୁ ଜିନିଷ ଆଣିପାରିବେନି ଛାତ୍ରଛାତ୍ରୀ। ରାଜସ୍ଥାନ ଉଦୟପୁରର ଏକ ସରକାରୀ ବିଦ୍ୟାଳୟ ଛାତ୍ରଙ୍କ ମଧ୍ୟରେ ଝଗଡ଼ା ପରେ ଆରମ୍ଭ ହୋଇଥିବା ହିଂସା ପରେ ଭଜନଲାଲ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଉଦୟପୁରର ହିଂସା ପରେ ରାଜ୍ୟ ଶିକ୍ଷାମନ୍ତ୍ରୀ ମଦଲ ଦିଲୱାରା ସାରା ରାଜ୍ୟରେ ବିଦ୍ୟାଳୟରେ ତୀକ୍ଷ୍ଣ ଜିନିଷ ଏବଂ ଅସ୍ତ୍ରଶସ୍ତ୍ର ଆଣିବା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଏହି ପରିପ୍ରେକ୍ଷୀରେ ଶିକ୍ଷା ନିର୍ଦ୍ଦେଶକ ଆଶିଷ ମୋଦି ଶନିବାର ଏକ ନିର୍ଦ୍ଦେଶ ଜାରି କରିଛନ୍ତି। ଏଥିରେ କୁହାଯାଇଛି ଯେ ବର୍ତ୍ତମାନ ସ୍କୁଲରେ ଛାତ୍ରଛାତ୍ରୀଙ୍କ ବ୍ୟାଗ୍ ଯାଞ୍ଚ କରାଯିବ। ଆହୁରି ମଧ୍ୟ ବର୍ତ୍ତମାନ ବିଦ୍ୟାଳୟରେ ଯେକୌଣସି ତୀକ୍ଷ୍ଣ ସାମଗ୍ରୀ ଆଣିବା କଡ଼ା ନିଷେଧ। ଏହି କ୍ରମରେ ସମସ୍ତ ଅନୁଷ୍ଠାନ ମୁଖ୍ୟଙ୍କୁ ସମୟ ସମୟରେ ପିଲାମାନଙ୍କର ବ୍ୟାଗ୍ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର ଦେଖନ୍ତୁ। ଏହି ଦିନ ମହିଳାଙ୍କ ଆକାଉଣ୍ଟକୁ ପ୍ରତିମାସରେ ଆସିବ ଏତିକି ଟଙ୍କା, 5 ବର୍ଷ ପର୍ଯ୍ୟନ୍ତ ରହିବ ନାହିଁ ଟଙ୍କା ଟେନ୍ସନ୍। ଜାଣନ୍ତୁ କେଉଁମାନେ କରିପାରିବେ ଆବେଦନ। ମହାରାଷ୍ଟ୍ର ସରକାର ରାଜ୍ୟର କୋଟିଗଡ଼ି ମହିଳାଙ୍କୁ ଏକ ଅନନ୍ୟ ଉପହାର ଦେବାକୁ ଯାଉଛନ୍ତି। ମହିଳାମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସଶକ୍ତ କରିବା ପାଇଁ ରାଜ୍ୟ ସରକାର ସେମାନଙ୍କ ଆକାଉଣ୍ଟରେ ପ୍ରତିମାସରେ 1500 ଟଙ୍କା ଜମା କରିବାକୁ ଯୋଜନା ଘୋଷଣା କରିଛନ୍ତି। ଏହି ଯୋଜନା ଅଧୀନରେ ଯୋଗ୍ୟ ମହିଳାମାନେ ଆସନ୍ତା 5 ବର୍ଷ ପାଇଁ ସୁବିଧା ପାଇପାରିବେ। ରାଜ୍ୟ ସରକାର ଏହି ଯୋଜନାକୁ ମୁଖ୍ୟମନ୍ତ୍ରୀ ମାଝି ଲଡ଼କି ବହନ ଯୋଜନା ବୋଲି କହିଛନ୍ତି। ଏହି ଯୋଜନା ଅନୁଯାୟୀ ରାଜ୍ୟ ସରକାର ହିତାଧିକାରୀ ମହିଳାଙ୍କ ଆକାଉଣ୍ଟରେ ପ୍ରତିମାସରେ 1500 ଟଙ୍କା ଜମା କରିବେ। ମହାରାଷ୍ଟ୍ରର ସେହି ମହିଳାମାନେ ଯେଉଁମାନେ 21 ବର୍ଷରୁ 65 ବର୍ଷ ବୟସ ଏବଂ ଯାହାଙ୍କ ବାର୍ଷିକ 2.5 ଲକ୍ଷରୁ କମ୍, ସେମାନେ ରାଜ୍ୟ ସରକାରଙ୍କ ଏହି ଯୋଜନାର ଲାଭ ପାଇପାରିବେ। ଅର୍ଥାତ୍ ଏହି ଯୋଜନା ସେହି ମହିଳାମାନଙ୍କୁ ସିଧାସଳଖ ସଶକ୍ତ କରିବ ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ। ଏହି ଯୋଜନାର ଲାଭ ଆସନ୍ତା 5 ବର୍ଷ ପାଇଁ ଉପଲବ୍ଧ ହେବ। ମହାରାଷ୍ଟ୍ର ସରକାରଙ୍କ ଏହି ଯୋଜନାରେ ପ୍ରାୟ 1.5 କୋଟି ମହିଳା ସିଧାସଳଖ ଉପକୃତ ହେବେ ବୋଲି ଆଶା କରାଯାଉଛି। ବର୍ଷାକୁ ନେଇ ଏକ ଅପଡେଟ୍ ଦେଖନ୍ତୁ। 20 ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା, 14 ଜିଲ୍ଲାକୁ ସତର୍କ ବାଣୀ। ଆସୁଛି ବଡ଼ ବର୍ଷା, ଆସନ୍ତା 20 ତାରିଖ ଯାଏଁ ଲଘୁଚାପ ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ 14 ଜିଲ୍ଲାର ଜିଲ୍ଲାପାଳଙ୍କୁ ଆଲର୍ଟ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଏହି 14 ଜିଲ୍ଲା ହେଉଛି ଅନୁଗୁଳ, ବରଗଡ଼, ବାଲେଶ୍ୱର, ଭଦ୍ରକ, କଟକ, ଢେଙ୍କାନାଳ, ଦେବଗଡ଼, ଜଗତସିଂହପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର ଓ ସୁନ୍ଦରଗଡ଼। ବର୍ଷା ଯୋଗୁଁ ଅଚାନକ ପାଣି ମାଡ଼ି ଆସିପାରେ ଏବଂ ଜଳବନ୍ଦୀ ସ୍ଥିତି ହେବାର ସମ୍ଭାବନା ରହିଛି। ପାହାଡ଼ିଆ ଅଞ୍ଚଳରେ ମାଟି ଅତଡ଼ା ଧସିବାର ଆଶଙ୍କା ଥିବାରୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଭିନ୍ନ କେନାଲ ଓ ନଦୀବନ୍ଧ ଉପରେ ନଜର ରଖିବାକୁ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଚାଲନ୍ତୁ, ଖବର ଅଛି ନିର୍ବାଚନ ଘୋଷଣା ହେଉ ଭାଜପାକୁ ବଡ଼ ଝଟକା, ମେଣ୍ଟ ସରକାରରେ ହାତ ଛାଡ଼ିଲେ 4 ବିଧାୟକ। ଅକ୍ଟୋବର 1ରେ ହରିୟାଣା ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଗୋଟିଏ ପର୍ଯୟାୟରେ 90 ଆସନରେ ମତଦାନ ହେବାକୁ ଯାଉଛି। ସେହିପରି ଅକ୍ଟୋବର 4ରେ ରେଜଲ୍ଟ ପ୍ରକାଶ ପାଇବ, ଏନେଇ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ପକ୍ଷରୁ ସୂଚନା ପ୍ରକାଶ ପାଇଛି। ଏପଟେ ବିଜ୍ଞପ୍ତି ପ୍ରକାଶ ପାଇବା ମାତ୍ରେ ରାଜନେତାଙ୍କ ମଧ୍ୟରେ ଇସ୍ତଫା ଦେବା ଆରମ୍ଭ ହୋଇଯାଇଛି। ହରିୟାଣାରେ ଏବେ ମେଣ୍ଟ ସରକାର ରହିଛି ଭାଜପା ସହ। ଜେଜେପି ଓ 7ଟି ସ୍ୱାଧୀନ ବିଧାୟକଙ୍କୁ ନେଇ ଏଠାରେ ସରକାର ଗଠନ ହୋଇଛି। ତେବେ ଏହାରି ଭିତରେ ହରିୟାଣାରେ ନିର୍ବାଚନ ହେବାକୁ ନେଇ ବିଗୁଲ ବାଜି ସାରିଥିବା ବେଳେ କ୍ଷମତାସୀନ ସରକାରଙ୍କୁ ବଡ଼ ଝଟକା ଲାଗିଛି। ଗତ 2 ଦିନ ମଧ୍ୟରେ 4 ଜଣ ବିଧାୟକ ଦଳରୁ ଇସ୍ତଫା ଦେଇଛନ୍ତି। ବିଧାୟକ ଈଶ୍ୱର ସିଂ, ଦେବେନ୍ଦ୍ର ବବଲି, ଅନୁପ ଧାନକ ଏବଂ ରାମକରଣ କଲ୍ଲା ପାର୍ଟି ଛାଡ଼ିଛନ୍ତି। ଆଗକୁ ଖବର ଦେଖନ୍ତୁ। ଧର୍ମଘଟରେ ଥିବା ଡାକ୍ତରଙ୍କୁ କାମକୁ ଫେରିବାକୁ କେନ୍ଦ୍ର ସରକାରଙ୍କ ଅପିଲ, ସୁରକ୍ଷା ସୁନିଶ୍ଚିତ କରିବାକୁ ଗଠନ ହେବ ପ୍ୟାନେଲ। କୋଲକାତାର ଆରଜିକର ହସ୍ପିଟାଲ ଟ୍ରେନିଂ ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟାକାଣ୍ଡ ବିରୋଧରେ ଦେଶବ୍ୟାପୀ ଡାକ୍ତରଙ୍କ ଧର୍ମଘଟ ଜାରି ରହିଛି। ଏହି ଘଟଣା କେନ୍ଦ୍ର ସରକାର ଏବେ ଡାକ୍ତରଙ୍କୁ କାମରେ ଯୋଗ ଦେବାକୁ ଅପିଲ କରିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଶନିବାର ଡାକ୍ତରଙ୍କୁ ଧର୍ମଘଟ ବନ୍ଦ କରିବାକୁ କହିଛନ୍ତି ଓ ତାଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ଡାକ୍ତରଙ୍କୁ ସୁରକ୍ଷା ଉପାୟର ପ୍ରସ୍ତାବ ଦେବା ପାଇଁ ଏକ କମିଟି ଗଠନ କରାଯିବ। କେନ୍ଦ୍ର ସରକାରଙ୍କ କହିବା ଅନୁସାରେ ଏହି କମିଟିରେ ରାଜ୍ୟ ସରକାରଙ୍କ ସହିତ ସବୁ ସମ୍ପର୍କିତ ହିତାଧିକାରୀ
ଉତ୍ତରାଧିକାରୀଙ୍କ ପରାମର୍ଶ ରହିବ, ଯାହାଙ୍କୁ ନିଜର ପରାମର୍ଶ ସେୟାର କରିବା ପାଇଁ ନିମନ୍ତ୍ରଣ କରାଯିବ। ସରକାରଙ୍କ ପକ୍ଷରୁ ଏହି ଆଶ୍ୱାସନା ସେତେବେଳେ ମିଳିଛି ଯେତେବେଳେ ଆଇଏମ୍ଏସ୍ ଆହ୍ୱାନରେ ସାରା ଦେଶରେ ଡାକ୍ତର ଶନିବାର 24 ଘଣ୍ଟା ଦେଶବ୍ୟାପୀ ଧର୍ମଘଟ କରିଛନ୍ତି। ଚାଲନ୍ତୁ ଖବର ଅଛି, ସିଲ୍ ହେଲା ହୋଟେଲ, ଯୁବତୀଙ୍କ ସହ ଧରା ପଡ଼ିଥିଲେ ରାପର ଅଭିନବ ସିଂ। ଭୁବନେଶ୍ୱର ଇନ୍ଫୋସିଟି ଥାନା ଅଞ୍ଚଳରେ ଥିବା ଅୟ ହୋଟେଲ ସିନ୍ ହୋଇଛି, ଯେଉଁ ହୋଟେଲରୁ ଯୁବତୀଙ୍କ ସହ ଧରା ପଡ଼ିଥିଲେ ରାପର ଅଭିନବ ସିଂ। ସମ୍ପୃକ୍ତ ହୋଟେଲର ସବୁ ରୁମ୍କୁ ସିଲ୍ କରିଛନ୍ତି ଇନ୍ଫୋସିଟି ଥାନା ପୋଲିସ। ବହୁଚର୍ଚ୍ଚିତ ଅୟ ହୋଟେଲରୁ ରାପର ଅଭିନବ ସିଂ ଯୁବତୀଙ୍କ ସହ ଧରା ପଡ଼ିବା ଘଟଣାରେ କଡ଼ା ପଦକ୍ଷେପ ନେଲା ପୋଲିସ। ହୋଟେଲର ସବୁ ରୁମ୍ ସିଲ୍ କଲା ଇନ୍ଫୋସିଟି ଥାନା ପୋଲିସ। ସଠିକ୍ ତଥ୍ୟ ନ ଦେଇ ରୁମ୍ ଦେଇଥିବାରୁ ହୋଟେଲ ସିଲ୍ କଲା କମିଶନରେଟ୍ ପୋଲିସ। ଜଞ୍ଚ ଏସ୍ପି ଏବଂ ଆଇଆଇସିଙ୍କ ଉପସ୍ଥିତିରେ ହୋଟେଲ ସିଲ୍ ହୋଇଛି। ହୋଟେଲର ଦସ୍ତାବିଜ ଯାଞ୍ଚ ହେବା ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ କାଳ ପାଇଁ ହୋଟେଲ ସିଲ୍ ରହିବ। ଗତ 14 ତାରିଖରେ ରାପର ଅଭିନବ ସିଂ, ସିଲୁ ନାୟକ, ରାକେଶ ଏବଂ 3 ଜଣ ଯୁବତୀଙ୍କୁ ହୋଟେଲରୁ ପୋଲିସ ଗିରଫ କରିଥିଲା। ତା ସହିତ ଦେଖନ୍ତୁ, ହଙ୍ଗାମା ନୁହେଁ, ଭଲ ବ୍ୟବହାର କରନ୍ତୁ କହିଲେ କିରଣ ରିଜିକୁ। ବିଧାୟକଙ୍କୁ ପ୍ରଶିକ୍ଷଣ, କେନ୍ଦ୍ରମନ୍ତ୍ରୀ କିରଣ ରିଜିକୁଙ୍କୁ ପ୍ରତିକ୍ରିୟା। ନେତାଙ୍କ ପାଇଁ ଓରିଏଣ୍ଟେସନ ଜରୁରୀ ହୋଇଥାଏ, ଆମ ତରଫରୁ ପୁରା ସମର୍ଥନ ମିଳିବ। ଆଗକୁ ପ୍ରଶିକ୍ଷଣ ପାଇଁ କେହି ଆସିଲେ ସ୍ୱାଗତ କରାଯିବ। ଲମ୍ବା କ୍ୟାରିୟର ପାଇଁ ହଙ୍ଗାମା କରନ୍ତୁନି, ହଙ୍ଗାମା କରି 10 ମିନିଟ୍ ହେଡ୍ଲାଇନ୍ ବନନ୍ତୁ ନାହିଁ। ଲମ୍ବା କ୍ୟାରିୟର ପାଇଁ ରିସର୍ଚ୍ଚ କରନ୍ତୁ, ଶୃଙ୍ଖଳିତ ହୁଅନ୍ତୁ, କଠିନ ପରିଶ୍ରମ ସହ ଗୃହର ମର୍ଯ୍ୟାଦା ରକ୍ଷା କରନ୍ତୁ। ବିଧାୟକଙ୍କୁ ଭଲ ବ୍ୟବହାର କରିବାକୁ ପରାମର୍ଶ ଦେଇଛନ୍ତି ବୋଲି କହିଛନ୍ତି କିରଣ ରିଜିକୁ। ଚାଲନ୍ତୁ ବଡ଼ ଖବର ଦେଖନ୍ତୁ, ବଜ୍ରପାତରେ ମୃତ ବ୍ୟକ୍ତିଙ୍କ ପରିବାର ପାଇଁ ଅନୁକମ୍ପାମୂଳକ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ, ଜାଣନ୍ତୁ କେତେ। ଶନିବାର ରାଜ୍ୟର 6ଟି ଜିଲ୍ଲାରେ ବଜ୍ରପାତ ଘଟି 9 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ଆହତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝି ଏହି ଘଟଣାରେ ଗଭୀର ଦୁଃଖ ପ୍ରକାଶ କରିବା ସହିତ ସେମାନଙ୍କ ପରିବାରବର୍ଗଙ୍କ ପ୍ରତି ସମବେଦନା ପ୍ରକାଶ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରାପ୍ତ ସୂଚନା ଅନୁଯାୟୀ ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ 2 ଜଣ ଲେଖାଏଁ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା ବେଳେ କେନ୍ଦୁଝର, ଢେଙ୍କାନାଳ, ଗଞ୍ଜାମ ଜିଲ୍ଲାରେ 1 ଜଣ ଲେଖାଏଁ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ବଜ୍ରପାତ ଯୋଗୁଁ ମୃତ୍ୟୁବରଣ କରିଥିବା ପ୍ରତ୍ୟେକ ମୃତ ବ୍ୟକ୍ତିଙ୍କ ନିକଟତମ ଆତ୍ମୀୟଙ୍କୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ପ୍ରଦାନ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ମୁଖ୍ୟମନ୍ତ୍ରୀ ଆହତମାନଙ୍କ ଆଶୁ ଆରୋଗ୍ୟ କାମନା କରିବା ସହିତ ସେମାନଙ୍କ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବ ବୋଲି କହିଛନ୍ତି। ତ ବାସ୍ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି, ଏଇଠି ରହିଲି, ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।